ଆଜି ଆମେ ଜାଣିବା ସମତଳ ଆକୃତି ଏବଂ କଠିନ ଆକୃତି ସହ ସମ୍ବନ୍ଧିତ ମିଥ୍ୟାଧାରଣା ଏବଂ କିଛି ସାଧାରଣ ଭୁଲ ମିଥ୍ୟାଧାରଣା ଏକ ଦିଆଯାଇଥିବା ଆକୃତିର ସମସ୍ତ କୋଣର ମାପ ହେଉଛି ନବେ ଡିଗ୍ରୀ ଆକୃତିକୁ ଚିହ୍ନଟ କର ଦର୍ଶାଯାଇଥିବା ଆକୃତିର ଦୈର୍ଘ୍ୟ ପ୍ରସ୍ଥ ଏବଂ ଉଚ୍ଚତା ଅଛି অর্থাৎ এহা কিছু স্থান নেউছি তেনু দিয়ে যাই আকৃতিটি এক ত্রিমাত্রিক আক্রুতি অর্থাৎ থ্রি ডাইমেনশনাল সেপস অটে কিছি পিলা দেখা যে দিয়া যা ত্রিমাত্রিক আকৃতির সমস্ত পার্শ্ব অর্থাৎ ফেসেস চারোটি বাহুরে তেয়ারি হয়েছি অর্থাৎ চতুর্ভুজ কুলেট্রল অটে এহা এক সমঘন। ଅଟେ ପିଲାମାନେ ଏଠାରେ ଧ୍ୟାନ ଦିଅନ୍ତି ନାହିଁ ଯେ ସମସ୍ତ ପାର୍ଶ୍ଵ ବର୍ଗାକାର ନୁହେଁ ତେଣୁ ସେମାନେ ବିକଳ୍ପ ଏକ ଉତ୍ତର ଦିଅନ୍ତି ଯାହା ଏକ ଭୁଲ୍ ଉତ୍ତର ଅଟେ ସମଘନର ସମସ୍ତ ପାର୍ଶ୍ଵ ବର୍ଗାକାର ଅଟେ ଦିଆଯାଇଥିବା ଆକୃତିର ସମସ୍ତ ପାର୍ଶ୍ଵ ବର୍ଗାକାର ନୁହେଁ ତେଣୁ ଏହି ଆକୃତିଟି ଏକ ସମଘନ ନୁହେଁ କିନ୍ତୁ ଏହାର ସମସ୍ତ ପାର୍ଶ୍ଵ ଆୟତ୍ କ୍ଷେତ୍ର ଅଟେ ଏକ ତ୍ରିମାତ୍ରିକ ଆକୃତି ଯାହାର ସମସ୍ତ ପାର୍ଶ୍ଵ ଆୟତାକାର ହୋଇଥାଏ ତାକୁ ଏକ ଆୟତଘନ କୁହାଯାଏ ଯାହା ହେଉଛି ଦ୍ୱିତୀୟ ବିକଳ୍ପ ଏହାର ଅର୍ଥ ହେଉଛି ବିକଳ୍ପ ଦୁଇ ଠିକର ମିଥ୍ୟାଧାରଣା ଦୁଇ ଦିଆଯାଇଥିବା ଆକୃତିଗୁଡ଼ିକରେ କେଉଁ ଆକୃତିଟି ଦ୍ୱିମାତ୍ରିକ ଅଟେ କିଛି ପିଲା ଭାବନ୍ତି ଯେ କେବଳ ଜାମିତ ଆକୃତି ଯେପରି ଆୟତକ୍ଷେତ୍ର ଏବଂ ବୃତ୍ତ ହିଁ ଦ୍ୱିମାତ୍ରିକ ଆକାରର ହୋଇଥାଏ ତେଣୁ ସେମାନେ ଭାବନ୍ତି ଯେ ଆକୃତି ତିନି ଏକ ଦ୍ୱିମାତ୍ରିକ ଆକୃତି ନୁହେଁ ତେଣୁ ବିକଳ୍ପ ଏକ ଉତ୍ତର ଦେଇଥାନ୍ତି କିନ୍ତୁ ଏହା ଏକ ଭୁଲ୍ ଉତ୍ତର ଅଟେ କିଛି ପିଲା ଭାବନ୍ତି ଯେ ଯେଉଁ ଆକୃତିଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପ କରାଯାଇପାରେ କେବଳ ସେହି ଆକୃତିଗୁଡ଼ିକ ଦ୍ୱିମାତ୍ରିକ ଆକୃତି ଅଟେ ସେମାନେ ଭାବନ୍ତି ଯେ କେବଳ ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପ କରାଯାଇପାରେ ତେଣୁ ସେମାନେ ଭାବନ୍ତି କେବଳ ଆକୃତି ଏକ ହେଉଛି ଏକ ଦ୍ୱିମାତ୍ରିକ ଆକୃତି ଏହି ଧାରଣା ସହ ସେମାନେ ବିକଳ୍ପ ଦୁଇ ଉତ୍ତର ଦିଅନ୍ତି କିନ୍ତୁ ଏହା ମଧ୍ୟ ଭୁଲ ଉତ୍ତର ଅଟେ ଏଠାରେ ପ୍ରତ୍ୟେକ ଆକୃତି ଗୋଟିଏ ସମତଳରେ ଅଛି ଏହି ଆକୃତିଗୁଡ଼ିକ ମଧ୍ୟରୁ କୌଣସିଟି ମଧ୍ୟ ନା ଗୋଟିଏରୁ ଅଧିକ ସମତଳରେ କୌଣସି ସ୍ଥାନ ନେଉଛି ନା ସେଗୁଡ଼ିକର କୌଣସି ତୃତୀୟ ମାପ ଅଛି ତେଣୁ ଏହି ସମସ୍ତ ଆକୃତି ଦ୍ୱିମାତ୍ରିକ ଆକୃତି ଅଟେ ତେଣୁ ବିକଳ୍ପ ତିନି ହେଉଛି ସଠିକ ଉତ୍ତର ସାଧାରଣ ଭୁଲ୍ ଏକ ତୁମ ଚାରିପାଖରେ ଥିବା ବସ୍ତୁଗୁଡ଼ିକର ଆକୃତିକୁ ଭୁଲ୍ ଭାବରେ ଚିହ୍ନିବା ଯଦି କିଛି ପିଲାଙ୍କୁ ପଚରା ଯାଏ ଦିଆସିଲି ବାକ୍ସ କବାଟ ଏବଂ ବଲ୍ କେଉଁ ଆକୃତିର ଅଟେ ତେବେ ସେମାନେ କୁହନ୍ତି ଯେ ଦିଆସିଲି ବାକ୍ସ ଏବଂ କବାଟ ଆୟତାକାର ଏବଂ ବଲ୍ ବୃତ୍ତାକାର ଅଟେ ଏହାର କାରଣ ହେଉଛି ପିଲାଦିନରୁ ଆକୃତି ଚିହ୍ନଟ କରିବା ବେଳେ ସେମାନଙ୍କୁ ଦିଆସିଲି ବାକ୍ସ ଏବଂ କବାଟ ଆୟତାକାର ଏବଂ ବଲ୍ ବୃତ୍ତାକାର ଅଟେ ବୋଲି କୁହାଯାଇଥାଏ ମନେ ରଖ দিয়সিলি বাক্স এবং কবাটর দৈর্ঘ্য প্রস্থ এবং উচ্চতা পড়ি তিনোটি মাপ অর্থাৎ বাক্স এবং কবাটর তিনোটি মাপ এহা তেম ত্রিমাত্রিক আকৃতি অটে যাহাকু আমি আয়ত ঘন অর্থাৎ বলি বলে যদি আমি বল বিষয়ে চিন্তা করিবা তেবে আমি দেখিবা যে এব গোটিয়ে সমতলে অবস্থিত অ ତେଣୁ ଏହା ମଧ୍ୟ ଏକ ତ୍ରିମାତ୍ରିକ ଆକୃତି ଅଟେ ଯାହାକୁ ଆମେ ଗୋଲକ ଅର୍ଥାତ୍ ସ୍ପିୟ କହିଥାଉ ଭୁଲ ଦୁଇ ଆକୃତି ଚିହ୍ନଟ କରିବା ସମୟରେ ପରିଭାଷାର ବ୍ୟବହାର ନ କରିବା ଯଦି କିଛି ପିଲାଙ୍କୁ ଏକ ଆୟତ କ୍ଷେତ୍ର ଦେଖାଯାଏ ଏବଂ ଆୟତ କ୍ଷେତ୍ରର ପରିଭାଷା ମଧ୍ୟ କୁହାଯାଏ ତେବେ ବି ବେଳେବେଳେ ସେମାନେ କେବଳ ଆକୃତି ବିଷୟରେ ମନେରଖନ୍ତି ଏବଂ ପରିଭାଷାକୁ ଅଣଦେଖା କରିଦିଅନ୍ତି বৰ্তমান যদি পিলা মানুহ আয়ত ক্ষেত্ৰ দেখা যায় যাৰ আমুখ্য অৰ্থাৎ অৰিয়েণ্টেচন সেনে জাণি থকা আয়তত ক্ষেত্ৰ ঠাৰ ভিন্ন অটে তেবে সেনে এই আকৃতিক চিহ্নট কৰি পাৰি নাহি এতিপে কাৰণ পৰিভাষা অনুসাৰে আকৃতিক চিহ্ন কৰাৰণা অনুযায়ী এপৰি আকৃতি এক আয়ত ক্ষেত্ৰ হৈ থাকে আয়ত ক্ষেত্ৰৰ পৰিভাষা আমাক জনা ଯେ ଏକ ଏପରି ଆକୃତି ଯାହାର ବିପରୀତ ବାହୁ ସମାନ୍ତର ଓ ସମାନ ହୋଇଥାଏ ଏବଂ ସମସ୍ତ କୋଣ ସମକୋଣ କୋଣ ହୋଇଥାଏ ତାହା ଏକ ଆୟତ୍ କ୍ଷେତ୍ର ଅଟେ ପରିଭାଷା ଅନୁସାରେ ଆମେ କହିପାରିବା ଯେ ଏହା ଏକ ଆୟତ୍ କ୍ଷେତ୍ର ଅଟେ ଏଥିପାଇଁ ଯେକୌଣସି ଆକୃତିକୁ ଚିହ୍ନଟ କରିବାକୁ ହେଲେ ଏହାର ସଂଜ୍ଞା ଜାଣିବା ଆବଶ୍ୟକ ତେବେ ଆଜି ଆମେ ସମତଳ ଆକୃତି ଏବଂ কঠিন আকৃতি সম্বন্ধিত মিথ্যা ধারণা এবং কিছু সাধারণ ভুল বিষয়ের জানিলে।